ସାଙ୍ଗମାନେ ଆପଣଙ୍କୁ ବି ଗରମା ଗରମ ମୋମୋସ୍ ଖାଇବାକୁ ଭଲ ଲାଗେ କି? ତ ଆପଣମାନେ ଆସିଯାଆନ୍ତୁ ସାଙ୍ଗମାନେ ରାଉରକେଲାର ବାସନ୍ତୀ କଲୋନୀରେ ଥିବା ଏହି ସପ୍କୁ। ଏହି ସପ୍ରେ ଭାଇ ଜଣଙ୍କ ବଢ଼ିଆ କ୍ୱାଲିଟି ମୋମୋସ୍ ଆପଣଙ୍କୁ ସେଲ୍ କରନ୍ତି। ଆପଣମାନେ ଦେଖିପାରୁଥିବେ ମୋମୋସ୍ର କ୍ୱାଲିଟି। ଗରମା ଗରମ ଭେଜ୍ ମୋମୋ ହେଉ, ଚିକେନ୍ ମୋମୋ ହେଉ କିମ୍ବା ଫ୍ରାଇଡ଼୍ ମୋମୋ ହେଉ, ସବୁକିଛି ଆପଣଙ୍କୁ ବାସନ୍ତୀ କଲୋନୀରେ ଥିବା ଏହି ସପ୍ରେ ମିଳିଯିବ। ସପ୍ର ନାଁ ହେଉଛି ହମ୍ପି ମୋମୋସ୍। ଭାଇଙ୍କର ଦୋକାନ ଆପଣଙ୍କୁ ଇଭିନିଂରେ ଖୋଲା ଥିବା ଦେଖିବା ପାଇଁ ମିଳିଯିବ ସାଙ୍ଗମାନେ। ମୋମୋସ୍ ସହିତ ଆପଣଙ୍କୁ ଏଠି ବଢ଼ିଆ ଇଣ୍ଟେରିୟର ବି ଦେଖିବା ପାଇଁ ମିଳିଯିବ। ଭାଇଙ୍କର ମୋମୋସ୍ ପ୍ରପର୍ ହାଇଜିନ୍ ତରିକାରେ ତିଆରି ହୁଏ ଏବଂ ଭାଇ ଗରମା ଗରମ ମୋମୋସ୍ ତାଙ୍କର ପ୍ରତିଟି କଷ୍ଟମରକୁ ସେଲ୍ କରନ୍ତି, ସର୍ଭ କରନ୍ତି। ତ ସାଙ୍ଗମାନେ ମୁଁ ଟ୍ରାଏ କରିଥିଲି ତାଙ୍କର ଭେଜ୍ ମୋମୋ ଏବଂ ଚିକେନ୍ ମୋମୋ ଏବଂ ଟେଷ୍ଟ କଥା ଯଦି କହିବି ତ ଟେଷ୍ଟ ପୁରା ଡେଲିସିୟସ୍ ଥିଲା। ସାଙ୍ଗମାନେ ଯେଉଁମାନେ ବାସନ୍ତୀ କଲୋନୀରେ ରହୁଛନ୍ତି ଆଉ ଏ ଭିଡ଼ିଓକୁ ଯଦି ଦେଖୁଛନ୍ତି ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଭାଇଙ୍କ ମୋମୋସ୍ ଆପଣଙ୍କୁ କେମିତି ଲାଗେ। ସାଙ୍ଗମାନେ ମୋତେ ମୋର ଜଣେ ଫ୍ରେଣ୍ଡ ଏ ଲୋକେସନ୍ ରେକମେଣ୍ଡ କରିଥିଲା ଏବଂ ତା ପରଠୁ ମୁଁ ଭାଇଙ୍କର ରେଗୁଲାର କଷ୍ଟମର ହୋଇଗଲି। ସାଙ୍ଗମାନେ ମୋମୋସ୍ ସହିତ ଆପଣଙ୍କୁ ଏଠି ସ୍ପାଇସି ବାଲା ଚଟନି, ମେୟୋନିଜ୍ ସବୁକିଛି ମିଳିଯିବ। ତ ସାଙ୍ଗମାନେ ଯଦି ଆପଣ ରାଉରକେଲାରେ ଗୋଟେ ବଢ଼ିଆ ପ୍ଲେସ୍ ଖୋଜୁଛନ୍ତି ମୋମୋସ୍ ଖାଇବା ପାଇଁ ତ ଆପଣମାନେ ନିଶ୍ଚୟ ଆସନ୍ତୁ ବାସନ୍ତୀ କଲୋନୀରେ ଥିବା ହମ୍ପି ମୋମୋସ୍କୁ। ଆପଣଙ୍କୁ ଏଠି ବଢ଼ିଆ କ୍ୱାଲିଟି ମୋମୋସ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଖିବା ପାଇଁ ମିଳିଯିବ। ଜୟ ଜଗନ୍ନାଥ।